ଥରେ ରାସ୍ତାରେ ଯାଉଥିବା ସମୟରେ ଦୁଇ ଜଣ ବ୍ୟକ୍ତି, ତାଙ୍କ ମଧ୍ୟରେ ଘମାଘୋଟ ଯୁଦ୍ଧ ଲାଗିଲା। ଆଉ ଯୁଦ୍ଧର କାରଣ ଥିଲା, ଆମ ଭିତରେ କିଏ ବଡ଼। ତ ଯେଉଁ ଏକ୍ସ, ୱାଇ ଦୁଇ ଜଣ ବ୍ୟକ୍ତି ଥିଲେ, ଏକ୍ସ କହୁଛି ମୁଁ ବଡ଼, ୱାଇ କହୁଛି ମୁଁ ବଡ଼। ଏମିତି କିଛି ସମୟ ହେଲା ପରେ ତ କହିଲେ, ଆମେ ମାନେ ଆମ ଦୁଇ ଜଣଙ୍କ ଭିତରୁ କିଏ ବଡ଼ ହେବାକୁ ହେଲେ ପ୍ରମାଣ ଦରକାର। ତ ଠିକ୍ ଅଛି, ତାହେଲେ ଆମକୁ ପ୍ରମାଣ କରିବା ପାଇଁ ପଡ଼ିବ। ସେଇ ଟାଇମ୍ରେ ଦୁଇଟା ପୁଅ ଝିଅ ଯାଉଥିଲେ। ତ ଏକ୍ସ ଆଉ ୱାଇ ତାଙ୍କ ଭିତରେ ବିଚାର କଲେ, ଠିକ୍ ଅଛି, ଆମେ ଏଇ ଦୁଇ ଜଣଙ୍କ ଭିତରୁ ଯିବା, ଆମ ଭିତରେ ଆମେ କିଏ ବଡ଼ ଜାଣିପାରିବା। ତ ୱାଇ କହିଲା, ଠିକ୍ ଅଛି ଏକ୍ସ, ତୁ ଆଗ ଯା। ଏକ୍ସ କହିଲା, ଠିକ୍ ଅଛି। ଏକ୍ସ ଗଲା। କିଛି ଦିନ ଭିତରେ ସେ ପୁଅ ଝିଅଙ୍କ ମଧ୍ୟରେ ଭଲ ପାଇବା ସୃଷ୍ଟି ହେଲା। ଦୁଇ ଜଣ ଦୁଇ ଜଣଙ୍କୁ ଭଲ ପାଇଲେ ଆଉ ଏମିତି ଭଲରେ ଭଲରେ ଚାଲିଥିଲା। କିଛି ଦିନ ଗଲା। ଗଲା ପରେ ସେ ପୁଅଟି ଆଉ ଗୋଟେ ଝିଅକୁ ଭଲ ପାଇଛି। ମାନେ ଏଇ ଝିଅଟାକୁ ଭଲ ପାଇଛି, ପୁଣି ଆଉ ଗୋଟେ ଝିଅକୁ ବି ଭଲ ପାଇଛି। ତ ପ୍ରଥମ ଝିଅଟି, ଯାହାକୁ ସେ ପ୍ରଥମ ଭଲ ପାଇଥିଲା ନା, ସେ ଝିଅଟା କେମିତି କ'ଣ ଏ କଥା ବି ଜାଣିଦେଇଛି। ଜାଣିଲା ପରେ ତାକୁ ବହୁତ କଷ୍ଟ ହେଲା, ବହୁତ କାନ୍ଦିଲା। ଆଉ ଏମିତି କିଛି ଦିନ ବିତିଗଲା। ବିତିଗଲା ପରେ ପୁଣି ସେ ପୁଅଟି ସେ ଝିଅ ପାଖକୁ ଫେରିଲା। ବହୁତ ରିକ୍ୱେଷ୍ଟ କଲା, ଆମେ ସେମିତି ରହିବା, ଆଗ ଭଳି ରହିବା, ଆଗ ଭଳି ଖୁସିରେ ରହିବା, ମୁଁ ଆଉ ଏମିତି ଭୁଲ କାମ କରିବିନି। ବହୁତ ବାଧ୍ୟ କଲା। କିନ୍ତୁ ଝିଅଟି ଜବାବରେ କ'ଣ ଦେଲା ଜାଣିଛନ୍ତି? ତତେ ମୁଁ ଭଲ ପାଇବାକୁ ବହୁତ କମ୍ ଦିନ ଲାଗିଥିଲା, ମାନେ କିଛି ଦିନ ଭିତରେ ଆମ ଭଲ ପାଇବାଟା ସୃଷ୍ଟି ହେଇଥିଲା, କିନ୍ତୁ ତୋ ଉପରେ ବିଶ୍ୱାସ ଆସିବା ପାଇଁକି ମୋତେ ମାସ ମାସ ଲାଗିଯାଇଥିଲା। କିନ୍ତୁ ତମେ ସେ ବିଶ୍ୱାସଟାକୁ ଗୋଟେ ମିନିଟରେ ସାରିଦେଲ। ମୋ ବିଶ୍ୱାସକୁ ତମେ ଗୋଟେ ଦିନ ଭିତରେ ଭାଙ୍ଗିଦେଲ। ପୁଣି କେମିତି ଚାହୁଁଛ ଯେ ମୁଁ ତମକୁ ଭଲ ପାଇବି? ଭଲ ପାଇବି ସତ, କିନ୍ତୁ ଆଉ ସେ ବିଶ୍ୱାସ ତମ ଉପରେ ନାହିଁ। ତ ସେଇଠି ଏକ୍ସ ଆଉ ୱାଇ ବୁଝିଗଲେ। ଆଉ ଏକ୍ସ, ୱାଇ କିଏ ଥିଲେ ଜାଣିଛନ୍ତି ନା? ବିଶ୍ୱାସ ଆଉ ଭଲ ପାଇବା। ତେଣୁ ଜୀବନରେ ଭଲ ପାଇବାଟା ବାରମ୍ବାର ହେଇପାରିବ, କିନ୍ତୁ ଜଣେ ଜଣଙ୍କ ପ୍ରତି ବିଶ୍ୱାସ ହେବା ପାଇଁ ନା ବହୁତ ଟାଇମ୍ ଲାଗେ, ଆଉ ଭାଙ୍ଗିବା ପାଇଁ ଗୋଟେ ମିନିଟ୍ ଲାଗେ। କ'ଣ ସାଥୀ, ଠିକ୍ କହିଲି ନା?